ଆଉ ଟିକେ ପବନ ବଢ଼ିବ ଏବଂ ସେ ବାତ୍ୟାର କେନ୍ଦ୍ରସ୍ଥଳରେ ସେତେବେଳେ 80 କିଲୋମିଟର 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଠୀନେଶରେ 100 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ 10 ତାରିଖ ସକାଳେ। ତେଣୁ ଯେଉଁ ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନେ 9 ତାରିଖ ପାଖରୁ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି 8 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ। ପ୍ରଥମ କଥା ହେଉଛି ଏଇଟି। ଦ୍ୱିତୀୟ କଥା ହେଉଛି ଯେତେବେଳେ 10 ତାରିଖ ଦିନ ଏହି ବାତ୍ୟାଟି ଓଡ଼ିଶା ଉପକୂଳରୁ ଦୂରରେ ରହିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିବ ତାହାର ପ୍ରଭାବରେ ପୂର୍ବାଳି ପବନ ମାନେ ଇଷ୍ଟର୍ଲି ୱେଣ୍ଟସ୍ ଓଡ଼ିଶାର ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିବ ଏବଂ ସେହି ଇଷ୍ଟର୍ଲି ୱେଣ୍ଟସ୍ ଜରିଆରେ ମଏଶ୍ଚର୍ ଆସିବା ହେତୁ ଘଡ଼ଘଡ଼ି ଜନିତ ବର୍ଷା ଲାଇଟ୍ ଟୁ ମଡରେଟ୍ ରେନ୍ଫଲ୍ ହେବାର ସମ୍ଭାବନା ରହିଛି 10 ତାରିଖରେ। ବିଶେଷତଃ ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ଏବଂ ଗୋଟେ ଦୁଇଟି ଜାଗାରେ ମଧ୍ୟ ହେଭି ରେନ୍ଫଲ୍ ହେବାର ସମ୍ଭାବନା ରହିଛି। ଏହାର ପ୍ରକୃତ ରୂପରେଖ ଆହୁରି ଅଧିକ ସ୍ପଷ୍ଟ ହେବ କାଲି ଯେତେବେଳେ ଏହା ଅବପାତରେ ପରିଣତ ହେବ ଏବଂ ସେତେବେଳେ ଆମେ ଜଣାଇବୁ ଯେ ଏହା କେଉଁ ଉପକୂଳକୁ କେତେବେଳେ ଅତିକ୍ରମ କରିବ। ଆଜିର ପୂର୍ବାନୁମାନ ଅନୁସାରେ ଆମେ ଏପର୍ଯ୍ୟନ୍ତ ଇଏ ନିର୍ଦ୍ଦିଷ୍ଟ ଭାବରେ କହିନାହୁଁ ଯେ ଏହା ଉପକୂଳ ଅତିକ୍ରମ କରିବ କି ନାହିଁ ଏବଂ ଯଦି ଉପକୂଳ ଅତିକ୍ରମ କରେ ତେବେ କେଉଁ ଉପକୂଳ ଅତିକ୍ରମ କରିବ ତାହା କାଲି ସ୍ପଷ୍ଟ ହେବ। ହଁ, ସେଇ କଥା ତ କହୁଛି ଯେ ଏମିତି ମଧ୍ୟ ହେଇପାରେ ଯେ ଉପକୂଳ ଅତିକ୍ରମ କରି ନପାରେ। ତେଣୁ ସେଥିପାଇଁ ଆମେ ଆଜି ଯେଉଁ ପୂର୍ବାନୁମାନ ଦେଇଛୁ ତାହା 5 ଦିନର ପୂର୍ବାନୁମାନ ଏବଂ ସେହି 5 ଦିନର ପୂର୍ବାନୁମାନ ଅନୁସାରେ 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳର ଦୂରରେ କେନ୍ଦ୍ରୀଭୂତ ରହିବ ସମୁଦ୍ର ଉପରେ। ଏହାପରେ କାଲି ଯେତେବେଳେ ଆଉ ଟିକିଏ ପାଖକୁ ଆସିବ ତାର ପୁଣି ଏହାର ଯେଉଁ ସ୍ପଷ୍ଟତା ଅଧିକ ହେବ ଏବଂ ଆମେ ଆସନ୍ତାକାଲି ଯେତେବେଳେ ଡିପ୍ରେସନ୍ ସାଙ୍ଗରେ ବୁଲେଟିନ୍ ଇସ୍ୟୁ କରିବୁ ଜଣାଇବୁ ଯେ କେଉଁ ଉପକୂଳ ଏହା ଅତିକ୍ରମ କରିବା ସମ୍ଭାବନା ଅଛି କି ଉପକୂଳ ଅତିକ୍ରମ କରିବ କି ନାହିଁ। ହଁ, ବାତ୍ୟା ଉପକୂଳ ଓଡ଼ିଶା ଅତିକ୍ରମ କରୁ କି ନ କରୁ ଏହାର ପ୍ରଭାବରେ ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଶାନ୍ତ ରହିବ 9 ତାରିଖ ପାଖରୁ। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ ତୁରନ୍ତ ଫେରି ଆସିବା ଉଚିତ। ଦ୍ୱିତୀୟ କଥା ହେଉଛି ଏହାର ପ୍ରଭାବରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଓଡ଼ିଶାରେ 10 ତାରିଖରେ ଆରମ୍ଭ ହେବାର ସମ୍ଭାବନା ରହିଛି। ନାଇଁ ନାଇଁ, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି ଆଣ୍ଡାମାନ ସାଗର ଉପରେ ଏହାର ବର୍ତ୍ତମାନ ଓଡ଼ିଶାରେ ଯେଉଁ ବର୍ଷା ହେଉଛି ପ୍ରାୟ ଗତ 3-4 ଦିନ ଧରି ଘଡ଼ଘଡ଼ି ଜନିତ ବର୍ଷା କୌଣସି ସମ୍ପର୍କ ଏଥିରେ ନାହିଁ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ଘଡ଼ଘଡ଼ି ଜନିତ ବର୍ଷା ହେଉଛି ତାହା ହେଉଛି କାଳବୈଶାଖୀ ଭଳି ବର୍ଷା ଏବଂ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଓଡ଼ିଶାରେ ପ୍ରାୟତଃ ବର୍ଷା ହୋଇନଥିଲା। ତେଣୁ ମେ ମାସରେ ପ୍ରଥମ ସପ୍ତାହରେ ଓଡ଼ିଶାରେ ବହୁତ ଭଲ ବର୍ଷା ହୋଇଛି ଏବଂ ଏକ୍ସେସ୍ ରେନ୍ଫଲ୍ ବର୍ତ୍ତମାନ ଯାଏ ରେକର୍ଡ଼ କରାଯାଇଛି। ଏସବୁ ହେଉଛି କାଳବୈଶାଖୀ ଭଳି ବର୍ଷା, ଏହାର ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେବାକୁ ଯାଉଛି ତା ସହିତ କୌଣସି ସମ୍ପର୍କ ନାହିଁ। ସାର୍, ଆମେ ଯଦି କହିବା ଲୋକଙ୍କ ମନରେ ବର୍ତ୍ତମାନ ଗୋଟେ ଭୟ ସୃଷ୍ଟି ହୋଇଛି ବାତ୍ୟା ହେବ ନା ହେବ, ସାର୍ ଲୋକ ଏହା ଜାଣିବେ? ମୁଁ ଆପଣମାନଙ୍କ ଜରିଆରେ ଏଇ କଥା କହିବାକୁ ଚାହେଁ ଯେ ଲୋକମାନେ ଆଦୌ ଆତଙ୍କିତ ହେବା ଉଚିତ ନୁହଁ, ଭୟଭୀତ ହେବା ଉଚିତ ନୁହଁ। ଲୋକମାନେ ଆମର ଯେଉଁ ପୂର୍ବାନୁମାନ ଦିଆଯାଉଛି ତାକୁ ବିଶ୍ୱାସ କରିବା ଉଚିତ, କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ତାର କାରଣ ହେଉଛି ଏହା ଯେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଜାରି କରାଯାଉଛି ନିକଟ ବର୍ଷମାନଙ୍କରେ ଯଦି ଆପଣ ଦେଖିବେ ଏହା ସମଗ୍ର ପୃଥିବୀରେ ଅଦ୍ୱିତୀୟ। ଆମର ଯେଉଁ ଫୋରକାଷ୍ଟ ଏକୁରାସି ରହିଛି, ସଠିକତା ରହିଛି, ତାକୁ ଯଦି ଆପଣ ବଡ଼ ବଡ଼ ରାଷ୍ଟ୍ର ସହିତ ତୁଳନା କରନ୍ତି ଯେପରିକି ଆମେରିକା, ଜାପାନ, ଅଷ୍ଟ୍ରେଲିଆ ବା UK, ଆପଣ ଦେଖିବେ ଯେ ଆମର ପୂର୍ବାନୁମାନର ଯେଉଁ ବା ସତର୍କ ସୂଚନାର ଯେଉଁ ଏକୁରାସି ବା ସଠିକତା ତା ସବୁଠୁ ଅଧିକ। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଆଜି ଯେଉଁଭଳି ଆମେ ପୂର୍ବାନୁମାନ ଗୋଟେ ଜାରି କରିଛୁ ତାହା ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଥିବା ସମୟରେ ଆମେ ଆସନ୍ତାକାଲି ଡିପ୍ରେସନ୍ଟି କେଉଁଠି ସୃଷ୍ଟି ହେବ ଏବଂ ଡିପ୍ରେସନ୍ ସୃଷ୍ଟି ହେବା ପରେ ତାହା କିଭଳି ଗତି କରିବ, କେତେ ତୀବ୍ର ରହିବ ତାର ପୂର୍ବାନୁମାନ କରାଯାଇଛି। ଏଭଳି ପୂର୍ବାନୁମାନ ସମଗ୍ର ବିଶ୍ୱରେ କେବଳ ଭାରତକୁ ଛାଡ଼ିଦେଲେ ଅନ୍ୟ କୌଣସି ଦେଶରେ ହେଉନାହିଁ।